ବାତ୍ୟା ବିଷୟରେ କଣ ରହିଛି ସମ୍ପୂର୍ଣ୍ଣ ଟେକ୍ନିକ୍ ଖବର ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଏବଂ ଭିଡିଓ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଭିଡିଓକୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆରବ ସାଗରରେ ପୁଣି ସୃଷ୍ଟି ହୋଇଛି ଦୁଇଟି ଘୂର୍ଣ୍ଣିଝଡ଼ ଯାହାକି ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟାର ନାମ ରହିଛି ପବନ। ବର୍ତ୍ତମାନ ସୋମାଲିଆ ଅଭିମୁଖେ ଏହା ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବାର ଆଶଙ୍କା କରାଯାଇଛି। ସେହିପରି ଅନ୍ୟ ବାତ୍ୟାଟିର ନାମ ରହିଛି ଆମ୍ଫନ। ପୂର୍ବ ମଧ୍ୟ ଆରବ ସାଗରରେ ଏହା ଦାନା ମାତୁଛି। ଏହାର ପ୍ରଭାବରେ କୋଙ୍କଣ, ଗୋଆ, ମଧ୍ୟପ୍ରଦେଶ ଏବଂ ଦକ୍ଷିଣ ଗୁଜରାଟରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ମଧ୍ୟ ରହିବ ବୋଲି ସୂଚନା ମିଳିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ସେହି ସମୟରେ ପବନର ବେଗ 60ରୁ 70 କିଲୋମିଟର ବେଗରେ ବୋହିବ ବୋଲି ଆକଳନ କରାଯାଇଛି ଏବଂ ଏହି ବାତ୍ୟାର ପ୍ରଭାବରେ ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ ଏସବୁ ମଧ୍ୟରେ ସ୍ୱଳ୍ପ ବୃଷ୍ଟିପାତ ହେବ। ତେବେ ବାଙ୍ଗାଲୁରୁ ଏବଂ ଚେନ୍ନାଇରେ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କିଛି ମାତ୍ରାରେ ପବନ ବହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ପୁଣି ଡରାଉଛି ଦୁଇଟି ବାତ୍ୟା। ଏବେ ଆରବ ସାଗରରେ ସୃଷ୍ଟି ହୋଇଛି ଦୁଇଟି ନୂଆ ବାତ୍ୟା। ଏବେ ଧୀରେ ଧୀରେ ଦାନା ବାନ୍ଧୁଛି ଏହି ଦୁଇଟି ନୂଆ ବାତ୍ୟା। ବାତ୍ୟାର ପ୍ରଭାବରେ ଗୋଆ, ମଧ୍ୟପ୍ରଦେଶ, ଗୁଜରାଟ, ତାମିଲନାଡୁ, କେରଳ, କର୍ଣ୍ଣାଟକ, ବାଙ୍ଗାଲୁରୁ, ଚେନ୍ନାଇ ଏହିସବୁ ଅଞ୍ଚଳରେ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେବେ ଏହି ବାତ୍ୟାର ପ୍ରଭାବରେ ଓଡ଼ିଶା ଉପରକୁ ରହିନାହିଁ ବୋଲି ପାଣିପାଗ କେନ୍ଦ୍ରର ସୂଚନା ମିଳିଛି। ତେବେ ଏହା ହେଉଛି ବର୍ତ୍ତମାନର ବଡ଼ ଅପଡେଟ୍। ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଛି ତାହେଲେ ଭିଡିଓକୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ ଏବଂ ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏମିତି ଲାଟେଷ୍ଟ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ